ଦେଲୁ ମୁଁ ତ ଠାକୁର ମା କିଛି କହିବୁନି ମୋତେ କିଛି କହିବୁ ନାହିଁ। ହଁ ତୋର 3ଟା ଜେଜେମା କିନ୍ତୁ ମୁଁ ତ ଠାକୁର ମା କିଛି କହିବୁ ନାହିଁ। ଜେଜେମାଙ୍କୁ କିଛି କହିବୁ ନାହିଁ, ଜଳେଇବୁ ନାହିଁ, କିଛି କହିବୁ ନାହିଁ। ସଞ୍ଜବେଳେ ଜୁଆର ହବୁ। ତୋତେ ଆଶୀର୍ବାଦ ଦେବେ। ମୁଁ ବୁଢ଼ୀ ମୁଁ ଠାକୁର ମା ମୁଁ ତୋତେ ଆଶୀର୍ବାଦ ଦେଉଛି। ମୋର 90 ବର୍ଷ ହେଲାଣି, 100 ବର୍ଷ ହେଲାଣି ଧର 90 ବର୍ଷର ବୁଢ଼ୀ ମୁଁ କହୁଛି। ମୋ କଥା ଟିକେ ଖିଆଲ ରଖିପାରିବୁ କି? ପାରିବୁ ନାହିଁ, ଛୁଆଟେ। ବଢ଼ିଗଲେ ରଖିବୁ, ବଢ଼ିଆ ପର୍ଯ୍ୟନ୍ତ ମୁଁ ବଞ୍ଚିମି ନା, ମରିଯାଇଥିମି ଆଉ କ'ଣ କରିମି। ଯାହା ଦେଉଛି ଆଶୀର୍ବାଦ ଏଇ ଶୁଣି ସେଇ ଆଶୀର୍ବାଦଟା ତୋର ରହିଲା। ଆଉ ତୋ ଜେଜେମା 3ଟା ଜେଜେମା। ସଞ୍ଜ ହେଲେ ଜୁଆର ହବୁ ଯାଇକି। ଜେଜେବାପାକୁ ଜେଜେମାକୁ ଜୁଆର ହବୁ। ଆଉ ଗୋଟେ ଜେଜେବାପା ପଡ଼ିଛି ଘରେ, ତାକୁ ବି ଜୁଆର ହବୁ। ଆଉ କ'ଣ କରୁଛୁ? ଆଉ କେତେ କହିମି? ଆଉ କହିପାରିବିନି, ଆଉ ପାରିବିନି ଲୋ ମା। ତୁ ତ କଜିଆ କରିବୁ ଶୁଣି। ତୁ କଜିଆ କାଟେ କି? ତୁ ଗୋଟେ କଜିଆ କାଟେ କି? କଜିଆ କରୁଛୁ? ମୋ କଥା ଶୁଣୁ, ଭଲ କଥା।